ସିଧାସଳଖ ପହଞ୍ଚି ଯାଇଛନ୍ତି ଯେଉଁ ଲହୁଣୀ ପଡ଼ିଆ ଠାରେ। ସେଠି ଗାୟତ୍ରୀ ମନ୍ଦିର ଅଛି, ସେଠି ପୂଜା କରାଯାଉଛି। ଗାୟତ୍ରୀ ମନ୍ଦିର ଯେଉଁ ଅଛି, ପୂଜା କରାଯାଉଛି। ଯେଉଁ ଲହୁଣୀରେ ଯେଉଁ ଯାତ୍ରା ପଡ଼ିଛି, ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି, ଦୁର୍ଗା ମନ୍ଦିର ଯାତ୍ରା ପଡ଼ିଛି। ଆପଣମାନଙ୍କୁ ସିଧାସଳଖ ଆମେ ଲହୁଣୀରୁ ଅପଡ଼େଟ୍ ପକାଇବୁ, ଆପଣ ଦେଖିବେ। କେନ୍ଦ୍ରାପଡ଼ା ଜିଲ୍ଲା ସେଇ ଆଳି ଉଳା, ମାନେ ଆଳି ବ୍ଲକ ରାଜକନିକା ଅଣ୍ଡର ଯେଉଁ ଉଳାଭର ଠାରେ ଯେଉଁ ଲହୁଣୀ, ସେଠି ପଡ଼ିଛି ଯାତ୍ରା ଦୁର୍ଗା ମନ୍ଦିର। ତା ସିଧାସଳଖ ଚିତ୍ର ଆମେ ପକାଇବା। ମନ୍ଦିରଟା ଅତି ସୁନ୍ଦର ହେଇଛି। ମନ୍ଦିରଟା ଲହୁଣୀର ଅତି ସୁନ୍ଦର ହେଇଛି। ସିଧାସଳଖ ଅପଡ଼େଟ୍ ପକାଇବୁ, ଆପଣ ଦେଖିବେ। ଟିକେ ନାଁ କହିଲେ? ସତ୍ୟ ସୁନ୍ଦର ପଣ୍ଡା, ଲହୁଣୀ ଗାୟତ୍ରୀ ପଡ଼ିଆ। ଏ ଯେଉଁ ଆପଣ ପୂଜା ହେଉଛନ୍ତି, କେଉଁ ଠାକୁର, କ'ଣ କେମିତି ପୂଜା କରାଯାଉଛି? ଆମର ହେଲେ ଗାୟତ୍ରୀ ଶକ୍ତିପୀଠ। ଆମର ପୂଜା ଆରମ୍ଭ ହୁଏ ଗୋବର୍ଦ୍ଧନ ପୂଜାଠୁ, 3 ଦିନ ଆମର ଚାଲେ କଳସ ଯାତ୍ରା, ମଝି ଦିନ ଯଜ୍ଞ, ତାପରେ ପୂର୍ଣ୍ଣାହୁତି। ତାର 2ରୁ 3 ଦିନ ଛାଡ଼ି ଆମର ଏଠି ଯାତ୍ରା ଆରମ୍ଭ ହୁଏ। ତ କେଉଁ ପାର୍ଟି ପଡ଼ିଛି, କ'ଣ କେମିତି ଏଠି ମେଳା ଉପଭୋଗ କରନ୍ତି? ଯେଉଁ ସ୍ଥାନୀୟ ଲୋକ, ଦୂର ଲୋକ କେମିତି ଆସନ୍ତି? ଚଳିତ ବର୍ଷ ଦୁର୍ଗା ମନ୍ଦିର ଯାତ୍ରା ପଡ଼ିଛି। ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି ଲହୁଣୀ ପଡ଼ିଆରେ, ନା କି? ଆଜ୍ଞା। ଏଇଟା ଲହୁଣୀ ପଡ଼ିଆ। ଆଜ୍ଞା। କେମିତି କ'ଣ ଏଠି ଆପଣ ପୂଜା, କେତେ ବର୍ଷର ଅନୁଷ୍ଠାନ ଆଉ କେମିତି କ'ଣ ଏଇଟା ଏଠି 30 ବର୍ଷର ଅନୁଷ୍ଠାନ। ତ କେମିତି କ'ଣ ଲୋକମାନେ ଆସନ୍ତି ଲହୁଣୀ, ଯେଉଁ ମେଳା ବୁଲନ୍ତି, ଯାତ୍ରା ଦେଖନ୍ତି, କେମିତି କ'ଣ ଉପଭୋଗ କରିଥାନ୍ତି ଲୋକମାନେ, ସ୍ଥାନୀୟ ଲୋକ ହଉ କି ଦୂର ଲୋକ ହଉ? ବହୁତ ଦୂରରୁ ଲୋକ ମଧ୍ୟ ଏଠୁ ଯିବା ଆସିବା ରହେ। ବିଶେଷ କରି ପୂଜା ଟାଇମ୍ରେ ଦୂର ଦୂରାନ୍ତରୁ ଲୋକମାନେ ଆସି ପୂଜା ଦେଖିବା ସହିତ ମେଳାକୁ ଉପଭୋଗ କରନ୍ତି। ତଥାପି ଆପଣ ଯେଉଁ କହିଲେ, ବିଭିନ୍ନ ପ୍ରକାର ଅପେରା ଏଠି ପଡ଼ିଥାଏ, ଯେଉଁ ଲହୁଣୀ ପଡ଼ିଆ ବୋଲିକି ଆପଣ ଯେଉଁ କହୁଛନ୍ତି, ଲହୁଣୀ ବୋଲିକି ଜାଗା ନା, କେମିତି କ'ଣ ଏଠି ଯାତ୍ରାର ମଜା ନିଅନ୍ତି କେମିତି ସ୍ଥାନୀୟ ଲୋକ ଆଉ ଦୂର ଲୋକ ଆସି କେମିତି ଉପଭୋଗ କରିଥାନ୍ତି? ଦୂର ଦୂରାନ୍ତରୁ ଲୋକ ଆସନ୍ତି। ପ୍ରଥମେ ତ ପୂଜା କାରଣ ଆରମ୍ଭ ଡବଲ ଡବଲ ଆପଣ ଉଳାଭର ବି ପଡ଼ିଛି, କୋଣାର୍କ ଗଣନାଟ୍ୟ ପଡ଼ିଛି, ଏଠି ଦୁର୍ଗା ମନ୍ଦିର ପଡ଼ିଛି। ତଥାପି କମ୍ପିଟିସନ୍ ଜାଣିକି ଉଳାଭର Competition। ଲହୁଣୀ କେମିତି କ'ଣ ଆପଣ କମ୍ପିଟିସନ୍ ରୁହେ? ଆମର କାଳୀ ମନ୍ଦିରର ଯେବେଠୁ କାଳୀ ପୂଜା ଆରମ୍ଭ ହେଇଯାଏ, ତା ପରଦିନ ଆମର ଏଠୁ ପୂଜା ଆରମ୍ଭ ହେଇଯାଏ। ତ ତାଙ୍କର ସାଙ୍ଗରେ ଗୋଟେ କମ୍ପେୟାର କରିବା ପାଇଁ ଚାଲିଛି, ଗୋଟେ ଚାଲିଛି, ଯାତ୍ରା ମଧ୍ୟ ଚାଲିଛି। ମାନେ କମ୍ପିଟିସନ୍ ତାହେଲେ ମେଳା ହୁଏ ନା କି? ସିଏ ଯାତ୍ରା ପକେଇଲେ ଡବଲ ପାର୍ଟି, ଆପଣ ପକାଉଛନ୍ତି ସିଙ୍ଗଲ। ସିଙ୍ଗଲ ପକେଇଛନ୍ତି ଆଉ ଆଜ୍ଞା। ସେ ଗୋଟେ କରିକି ଯାଇଛି ଆଉ କୋଣାର୍କ ଖେଳୁଛି। ତଥାପି କମ୍ପିଟିସନ୍ଟା ଦୁଇ ଦୁଇଟା ପାର୍ଟି ଖେଳିକି ଉପଭୋଗ କରୁଛନ୍ତି ଆଉ ଆଉ ଆପଣଙ୍କର ଗୋଟେ ପାର୍ଟି ହେଲେ ଅଞ୍ଚଳରେ ସମସ୍ତେ ଏନ୍ଜୟ କରିଥାନ୍ତି ଏ ପାର୍ଟି ଦେଖିକି ଆଉ ତାହେଲେ ଦୀପାବଳିର 3 ଦିନ ଛାଡ଼ି ମେଳା ଆରମ୍ଭ ହେଇଯାଏ। ସମସ୍ତେ ଯେଉଁ ବାହାରେ ରହୁଛନ୍ତି, ସେମାନେ ବି ଆସିଥାନ୍ତି ଏଇ ସେମାନେ ମେଳାକୁ? ଦୂର ଦୂରାନ୍ତରୁ ସମସ୍ତେ ପଳେଇ ଆସନ୍ତି ଏଇ ମେଳା ଉପଭୋଗ କରିବାକୁ। ଏ ସମସ୍ତଙ୍କର ଖୁସି ବାସିଟା ଏଇ ବର୍ଷର ଥରେ ଆସିଥାଏ। ବର୍ଷରେ ଥରେ। ସମସ୍ତେ ମଜା ନେଇଥାନ୍ତି ଏଇ ମେଳାକୁ। ହଁ। ଆମେ ସିଧାସଳଖ ପହଞ୍ଚି ଯାଇଛନ୍ତି ଯେଉଁ ଲହୁଣୀରେ ଯେଉଁ ମେଳା ହେଉଛି, ଯାତ୍ରା ପାର୍ଟି ପଡ଼ୁଛି ଦୁର୍ଗା ମନ୍ଦିର, ତା ଅପଡ଼େଟ୍ ପକେଇବା। କେମିତି କ'ଣ ମେଳା ଚାଲିଛି, ମେଳାର ଚିତ୍ର ବି ଦେଖେଇବା ଆପଣମାନଙ୍କୁ। ଲହୁଣୀ ପଡ଼ିଆର ଯାତ୍ରା ପାର୍ଟି ପାଖକୁ ଯାଉଛୁ, ଆପଣ ସିଧାସଳଖ ସେ ମେଳା ଅପଡ଼େଟ୍ ପକାଉଛୁ, ଆପଣମାନେ ଦେଖିବେ। ଅତି ସୁନ୍ଦର ହେଇଛି ମନ୍ଦିର ଗୁଡ଼ାକ। ଯେଉଁ ଲହୁଣୀର ମନ୍ଦିରଟା ଆମେ ଦେଖୁଛୁ, ଅତି ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି। ଲହୁଣୀର ଯେଉଁ ମନ୍ଦିରଟା ଅତି ସୁନ୍ଦର ହେଇଛି। ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି। ଆପଣମାନଙ୍କୁ ସିଧାସଳଖ ଅପଡ଼େଟ୍ ପକାଉଛି, ଆପଣ ଦେଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର, ବିଭିନ୍ନ ପ୍ରକାର ଦୋକାନ ବଜାର ବି ପଡ଼ିଛି ଲହୁଣୀରେ। ଯାତ୍ରା ସହିତ ଦୋକାନ ବଜାରର ବି ମଜା ନେଉଛନ୍ତି। ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି, ଦୁର୍ଗା ମନ୍ଦିର ସିଧାସଳଖ ଅପଡ଼େଟ୍ ଆମେ ପକାଉଛୁ। ଲହୁଣୀ ପଡ଼ିଆରୁ ଆମେ ଅପଡ଼େଟ୍ ପକାଉଛୁ, ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ୍। ଦୁର୍ଗା ମନ୍ଦିର ପରିବେଷଣ କରୁଛି ଲହୁଣୀ ପଡ଼ିଆରେ।